ସୋରର ପୂର୍ବତନ ନଗରପାଳ, ସମାଜସେବୀ ଏବଂ ବସ୍ ମାଲିକ ସ୍ୱର୍ଗତ ମଳୟ ବେହେରାଙ୍କର 33ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀରେ ସୋର ଅନନ୍ତପୁର ଘରୋଇ ବସ୍ ମାଲିକ ସଂଘର ସଭାପତି ପୁରୁଷୋତ୍ତମ ବେହେରା ଉତ୍ତେଶ୍ୱରଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ସୋର ଅନନ୍ତପୁର ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ତାଙ୍କର ସୁପୁତ୍ର ଅଭିଷେକ ବେହେରା, ଯୁଗ୍ମ ସମ୍ପାଦକ ପପୁ ରାଉତ, ବସ୍ ମାଲିକ ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶ୍ରାଦ୍ଧ କାର୍ଯ୍ୟକ୍ରମରେ କାଶୀ ବିଶ୍ୱନାଥ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ଗଲାଣି। ଆରେ ୟାର, ବୋରିଂ ଲାଗିଲାଣି। ଚାଲ ନା ଯିବା କିଛି ସପିଂ କରିବା ପାଇଁ। ମତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି। ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ। ଆଜି କଣ ପାଇଁ ନୁହଁ? 13 ମାର୍ଚ୍ଚ କଣ ପାଇଁ? ତୁ ଜାଣିନୁ କି ବାଲେଶ୍ୱରରେ ଚିଡ଼ିଆପୁଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀଲେଦର? ଆଉ ଗୋଟେ କଥା ଜାଣିଛୁ? ଶ୍ରୀଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଅନଲି 13 ମାର୍ଚ୍ଚ ପାଇଁ। हुसन तेरा।